Hello guys, welcome to back our channel Amit House Plan। ଭାବୁଛି କି ଆପଣ ସମସ୍ତେ ଭଲରେ ଥିବେ। ତାହେଲେ ଚାଲନ୍ତୁ ଗୋଟେ ସୁନ୍ଦର ହାଉସ୍ ପ୍ଲାନ୍ଟେ କରିବା। ହାଉସ୍ଟି ବେସିକାଲି ଆମର ରହିବ 21 ଫିଟ୍ 8 ଇଞ୍ଚ ବାଇ 21 ଫିଟ୍ 4 ଇଞ୍ଚ equal to 462 ସ୍କୋୟାର ଫିଟ୍। ହାଉସ୍ଟି ଆମର ଲୋ କଷ୍ଟ ଆଉ ଭିଲେଜ୍ ଷ୍ଟାଇଲର ରହିବ। ହାଉସ୍ ପ୍ଲାନ୍ଟି ରହିବ ଇଷ୍ଟ ଫେସିଂ। ଚାଲନ୍ତୁ ଏବେ ଆମେ ଡୋର୍ ପ୍ରୋଭାଇଡ଼ କରିବା। ଇଏ ରହିଲା ମାଷ୍ଟର ବେଡ଼ରୁମ୍ର ଡୋର୍ 1। ସବୁବେଳେ ବେଡ଼ରୁମ୍ର ଡୋର୍ ସାଇଜ୍ 3 ଫିଟ୍ 6 ଇଞ୍ଚ ରଖନ୍ତୁ ଆଉ ଟଏଲେଟ୍ର ଡୋର୍ ସାଇଜ୍ 2 ଫିଟ୍ 6 ଇଞ୍ଚ ରଖନ୍ତୁ। ସେମିତି କିଚେନ୍ର ଡୋର୍ ସାଇଜ୍ 3 ଫିଟ୍ ରଖନ୍ତୁ। ଏଠି ଆମର ରହିବ ଘରକୁ ଏଣ୍ଟ୍ରାନ୍ସ ଡୋର୍ 5 ଆଉ ଏଣ୍ଟ୍ରାନ୍ସର ଡୋର୍ ସାଇଜ୍ 4 ଫିଟ୍ ରଖନ୍ତୁ। ଇଏ ରହିଲା ମାଷ୍ଟର ବେଡ଼ରୁମ୍ର ୱିଣ୍ଡୋ 1 ୱିଣ୍ଡୋ 2। ବେସିକାଲି ୱିଣ୍ଡୋ ସାଇଜ୍ 3 ଫିଟ୍ର ରଖନ୍ତୁ ଆଉ ଡାଇନିଂ ହଲ୍ର ୱିଣ୍ଡୋ ସାଇଜ୍ 4 ଫିଟ୍ର ରଖନ୍ତୁ। ଇଏ ରହିଲା ଭେଣ୍ଟିଲେସନ୍। ଆପଣଙ୍କର ମାଷ୍ଟର ବେଡ଼ରୁମ୍ର ୱାଇଡ଼୍ ରହିବ 11 ଫିଟ୍, ଲେନ୍ଥ ରହିବ 12 ଫିଟ୍। ସେମିତି ସେକେଣ୍ଡ ବେଡ଼ରୁମ୍ର ୱାଇଡ଼୍ ରହିବ 9 ଫିଟ୍, ଲେନ୍ଥ ରହିବ 11 ଫିଟ୍। ଟଏଲେଟ୍ର ଲେନ୍ଥ ରହିବ 8 ଫିଟ୍, ୱାଇଡ଼୍ ରହିବ 4 ଫିଟ୍ 6 ଇଞ୍ଚ। କିଚେନ୍ର ଲେନ୍ଥ ରହିବ 8 ଫିଟ୍, ୱାଇଡ଼୍ ରହିବ 5 ଫିଟ୍ 5 ଇଞ୍ଚ। ଡାଇନିଂ ହଲ୍ର ଲେନ୍ଥ ରଖିବା 12 ଫିଟ୍ 9 ଇଞ୍ଚ ଆଉ ୱାଇଡ଼୍ ରଖିବା 10 ଫିଟ୍ 3 ଇଞ୍ଚ। ଏଠି ବେସିନ୍ ସିଷ୍ଟମ୍ ରଖିପାରିବା ଆଉ ଏଠି ଆପଣ ଚାହିଁଲେ ଟିଭି ୟୁନିଟ୍ ବି ଲଗାଇ ପାରିବେ। ମୁଁ ଏଠି ଇନର୍ ୱାଲ୍କୁ 5 ଇଞ୍ଚ ନେଇଛି ଆଉ ଆଉଟର୍ ୱାଲ୍କୁ 10 ଇଞ୍ଚ ନେଇଛି। କଲମ୍ ଦେଇଦେବା କଲମ୍ 1, କଲମ୍ 2, କଲମ୍ 3, କଲମ୍ 4, କଲମ୍ 5, କଲମ୍ 6, କଲମ୍ 7, କଲମ୍ 8, ଲାଷ୍ଟ କଲମ୍ 9। ଆପଣଙ୍କର ଟୋଟାଲ୍ 9 କଲମ୍ ରହିବ। ଯଦି ପ୍ଲାନ୍ଟି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।